ଏ ପୁରୀ ସତ୍ୟବାଦୀରୁ ଭାସ୍କର ସାହୁ, 5 ସଚିବ ପାଣ୍ଡିଆନକୁ ମାଇଲେଣି କାଳି। ହେଇ ଲୋ ବାପ, ଏ ଆଗକୁ ଦେଖିବା କାହାର ପଡ଼ୁଛି ପାଳି। ଏ ଯାହା ଜଣାପଡ଼ିଲାଣି, ଏଥର BJD BJP ଲାଗିଲା ରେ ଭାଇ କଳି, ଏ ଲାଗିଲା ରେ ଭାଇ କଳି। ଏ କଂଗ୍ରେସ ମାରିବ ତାଳି, ଏ କଂଗ୍ରେସ ମାରିବ ତାଳି। ଧାତେରିକା, କ'ଣ ତାକୁ ଭାବିଛ କି? ଆଁ, ସିଏ ପରା ବିକାଶ ପୁରୁଷ, ଲୋକେ ଏତେ ଭଲ ପାଉଛନ୍ତି ଯେ 20,000 ଲୋକ ରୁଣ୍ଡ ହୋଇଛନ୍ତି, ତଳେ ପଡ଼ିବନି ଫେଙ୍ଗିଲେ ସୋରିଷ। ଆ ସିଏ ପରା ବିକାଶ ପୁରୁଷ, ହେ କାହିଁକି ଫେଙ୍ଗିଲା କାଳି? ହାଁ, ଇଏ ଭାସ୍କର ସାହୁ, କାହିଁକି ଫେଙ୍ଗିଲା କାଳି? ଆ ସିଏ ପରା ତାମିଲ ସିଂହ, ଭାବିଛ କି ତାଙ୍କୁ ଛେଳି? ଆ କାହିଁକି ଫେଙ୍ଗିଲା କାଳି? ଆ ପୋଲିସ ତ କ'ଣ ତାଙ୍କୁ ଧରି ନେଲାଣି? ଆ ଦେଇଦେବ କିରେ ସିଆଡ଼େ ତାଙ୍କୁ ବଳି, ଭାସ୍କର ସାହୁଙ୍କୁ ସିଆଡ଼େ ଦେଇଦେବେ କିରେ ବଳି, ଏ କାହିଁକି ଫେଙ୍ଗିଲା କାଳି? ଜୟ ଜଗନ୍ନାଥ।